ପ୍ରଥମତଃ ଏ କାହାଣୀ ଏମିତି ଆପଣ ସମସ୍ତଙ୍କୁ ଠିଆ ହେଇ ହାତ ଯୋଡ଼ି ଜୟ ଜଗନ୍ନାଥ କରୁଛି। ମୋର ସୌଭାଗ୍ୟ ଯେ ଦୁଇଟି ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ସହିତ ମୁଁ ଆଜ୍ ଏନ୍ ଡିରେକ୍ଟର ଆସୋସିଏଟ୍ ହେଲି। ମୋର ସୌଭାଗ୍ୟ, ଏମିତି ଗୋଟେ କଣ୍ଟେଣ୍ଟକୁ ନେଇକି ଆମେ ସମସ୍ତେ ଏକାଠି ହେଇଛୁ ଫିଲ୍ମ କରିବା ପାଇଁ। ଏ କାହାଣୀର ପ୍ରକୃତ ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଯୋଉ କାହାଣୀର ନାୟକ ଏଡ଼େ ବଡ଼ ସୁପରଷ୍ଟାର, ତେଣୁ ମୁଁ ଆଉ କିଛି କହିବାକୁ ଚାହିଁବିନି। କାହାଣୀର ନାୟକ ଶ୍ରୀ ଜଗନ୍ନାଥ। ଆଉ କାହାଣୀର ଟାଇଟଲ ଯେତେବେଳେ ଆପଣ ସମସ୍ତେ ଜାଣିଲେ, ଦେବଦାସୀ, ଏ କଥା ଲୋପ ପାଇଯାଇଛି ସତ, କିନ୍ତୁ ଏ କଥାକୁ ପୁନର୍ଜୀବିତ କରିବା ପାଇଁ ଏ କାହାଣୀ ଆ ପାଇଁ ଗୋଟେ ବଡ଼ ସେଟଅପ୍ ର ଆୟୋଜନ କରାଯାଉଛି। ପାଖାପାଖି ଗୋଟେ ବର୍ଷର କାର୍ଯ୍ୟକ୍ରମ ଏ ସିନେମାର। ସିନେମାର ସ୍କ୍ରିପ୍ଟିଂ ଅଲରେଡ଼ି ଆଜିଠାରୁ ଆରମ୍ଭ ହେଲା, ଯାହାର ମୁଖ୍ୟ ଭାରର ଦାୟିତ୍ୱ ସାର୍ ଅଛନ୍ତି, ବିଜୟ ସାର୍। ଯେତେବେଳେ ଏ କାହାଣୀକୁ ନେଇ ଆମେ ଚିନ୍ତା କଲୁ, ଏମିତି ଗୋଟେ କାହାଣୀ ହବା ଦରକାର ଆଉ ଏ କାହାଣୀକୁ ପ୍ରପରଲି କି ଜଷ୍ଟିଫାଏ କରିପାରିବେ, ମୋ ଆଖି ଆଗରେ ଗୋଟିଏ ନାଁ ଆସିଲା, ବିଜୟ ସାର୍ଙ୍କର। ଆଉ ତାଙ୍କୁ ଛାଡ଼ିଦେଲେ ମୋତେ ଲାଗେନି ଯେ ଓଡ଼ିଶାରେ କିଏ ପ୍ରପର ଜଷ୍ଟିଫାଏ ଏ କାହାଣୀକୁ କରିପାରିବେ। ଆଉ ସବୁଠାରୁ ବଡ଼ କଥା ଦରକାର, ଗୋଟେ କାମ କରିବା ପୂର୍ବରୁ ଗୋଟେ ବାପାର ସପୋର୍ଟ, ଗୋଟେ କାହାଣୀର ବାପା। ଯେମିତିକି ମୋ ପ୍ରଡ୍ୟୁସରଙ୍କ ବାବଦରେ ଏତିକି କହିବି, ଯେତେବେଳେ ମୁଁ ତାଙ୍କୁ କହିଥିଲି କାହାଣୀ ବହୁତ ଭଲ, କିନ୍ତୁ ଆଗକୁ ଆମକୁ ବହୁତ ଟେକ୍ନିକାଲି ଆଗକୁ ନେବାକୁ ପଡ଼ିବ, ଆ ଦେହରେ ବହୁତ ଗୁଡ଼ିଏ କଥା ଅଛି, ବହୁତ ଖର୍ଚ୍ଚ ଅଛି, ଟେକ୍ନିକାଲି ଆମକୁ ସମୟ ବି ଦେବାକୁ